ଭାରତୀୟ ଜନତା ପାର୍ଟିର ଆଜି ଏକ ଐତିହାସିକ ଦିନ ଏ ଅବସରରେ ମୁଁ ପ୍ରଥମେ ଆମ ସମସ୍ତଙ୍କର ଆଜି ଆକର୍ଷଣ ଆମ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନାଡାଜୀ ଯେ ଆଜି ଓଡ଼ିଶାର ଇତିହାସକୁ ବଦଳାଇବା ପାଇଁ আজ সবু কাম ছাড় এটি পঁচিচার্থ তা প্রথমে স্বাগত করুচি ওড়শার গোটে যুগর অবসান ঘটবে এই নির্বাচন ইস্তার ওড়শা কোটি নয় দিশা দেখ পদ্ম দুইগুণা বিকাশ বিজেপি ରହିବ ସରକାର ଏ ଯେଉଁ ଆମେ ନାରା ଦେଇଛୁ ଇଏ ନାରା କେବଳ ନାରାରେ ରହିବନି କାର୍ଯ୍ୟକ୍ରମ ଇଏ ନିର୍ବାଚନ ଇସ୍ତାହାର ଲୋକଙ୍କ ହୃଦୟକୁ ଛୁଇଁବ ଏ ବିଶ୍ୱାସ ମୋର ଅଛି ବହୁତ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ କରିଛନ୍ତି ଆଜିର ଆମର ସମୀର ଭାଇଙ୍କ ସମୟ ନେତୃତ୍ୱରେ ଇଏ ନିର୍ବାଚନ ଇସ୍ତାହାର ଆଜି ଆରମ୍ଭ ହୋଇଛି ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆଜି ଆଜି ଅପରେସନ୍ ପରେ ବି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ଭାଇଟି ଉପସ୍ଥିତ ଅଛନ୍ତି ପାର୍ଲାମେଣ୍ଟ ସଦସ୍ୟ ଅପରାଜିତା ଅଛନ୍ତି ଆମର ଆମ ଜୁଏଲ ଭାଇ ଅଛନ୍ତି ଏବଂ ଆମ ସାଙ୍ଗରେ ସମ୍ବିତ ଭାଇ ଅଛନ୍ତି ଏବଂ ବିମା ଭାଇ ଅଛନ୍ତି ସାମ୍ବାଦିକ ବନ୍ଧୁମାନେ ସମସ୍ତ

এবং সমাজের মধ্যবিত্ত নিম্ন মধ্যবিত্ত সবুক এটা ছুঁব গোটে সরকার লম্বা সময় কৃষক বিরোধী সরকার যুবক বিরোধী সরকার যুবক কৃষক মহিলা গরিব চারি কথা যশস্বী প্রধানমন্ত্রী নরেন্দ্র ভাই মোদী যা উপরে গুরুত্ব দিয়েছেন সে গুরুত্বক আধার করে সারা দেশের जो आधार को लेकिन ओडा आज भारतीय जनता पार्टी ये विश्वास केवल दबन क्रियान्वयन कर पचस्तरी वर्ष पर बिजेपी एकाकी सरकार हे पचस्तरी वर्ष पर बजेपी एकाकी सरकार हे विश्वास लोक मैंने नेतृत्व तो नहीं चो दायित्व तो नहीं चन्दी. ମୁଁ ଖାଲି ଅବଗତ କରିବା ପାଇଁ ସମସ୍ତଙ୍କୁ ଆଗରେ କହିବି ବିଗତ କିଛି ଦିନ ତଳେ ଲୋକଙ୍କ ମନରେ କନଫ୍ୟୁଜନ୍ ତିଆରି କରାଗଲା ବିଭିନ୍ନ ଗଣମାଧ୍ୟମ ଜରିଆରେ ସେଟା ବ୍ଲେସିଂ ଇନ୍ ଡିସଗାଇଜ୍ ଥିଲା ଅଭିଶାପଟା ଆଶୀର୍ବାଦ ଥିଲା ଲୋକ ସାଧାରଣ ଲୋକ ସାମ୍ନାକୁ ଆସିଲେ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକ କହିଲେ ଯେ ଆମେ ପରିବର୍ତ୍ତନ ଚାହୁଁଛୁ ଓଡ଼ିଶାରେ ସାଧାରଣ ଲୋକଙ୍କର ଆଖି କାନ ନାକରେ ଆମ କର୍ମୀମାନେ ଘରେ ବସିଗଲେ ଉତ୍ତର ଦେଇପାରିଲେନି କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଲୋକଙ୍କର ମନୋଭାବ ଯେଉଁ ପ୍ରକାଶ ପାଇଲା ସେଇଟା ଆମ ପାଇଁ ଷ୍ଟୋର୍ ଅଫ୍ ଇନ୍ସପାଇରେସନ୍ ଆମ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ହେଲା ଏବଂ ତାଙ୍କ ଚାଷୀର କ'ଣ ଦରକାର କୃଷକର ଉନ୍ନତି କେମିତି ହେବ ସବୁ ଯେଉଁ ସମାଜର ବିଭିନ୍ନ ଦେଢ଼ କୋଟି ଯୁବକ ଆଜି ଦାଦନ ଖଟିବାକୁ ଯାଇଛନ୍ତି ଆଜି ଜଳସେଚନର ବ୍ୟବସ୍ଥା ସତର ପରସେଣ୍ଟରେ ଅଛି ଆମେ ନିର୍ବାଚନୀ ଇସ୍ତାହାରରେ ଲେଖିଛୁ ଶହେ ପରସେଣ୍ଟ ଜଳସେଚନ ଦେବୁ ଆମେ କହିଛୁ ଏ ବିଷୟକୁ ଆମେ ଧାନ କୁଇଣ୍ଟାଲ ଏକତିରିଶହ ଟଙ୍କା କରିବୁ ଏସବୁ ବିଷୟରେ ରାଷ୍ଟ୍ରୀୟ ସଭାପତି କହିବେ ମୁଁ ତା ଦେହରେ ଅଧିକ ଯିବିନି କେବଳ ଗୋଟିଏ ବିଷୟ କହିବି ଇଏ ବିଶ୍ୱାସ ବିଶ୍ୱସ୍ୟ ନେତା একে নিয়ে নির্বাচন লড়া হচ্ছে গোটে পাখে গোটে ডিমোরাজিং ফোর্স লড়ুচি আট জায়গায় কার্যকর্তা সাধারণ লোক এগ্রেসিভ ইলেকশন লড়ুচন্ত ইলেকশন রহল সাধারণ লোক নেতৃত্ব নেগে অছু এবং ইয়ে মতে স্তার মধ্যে তিনটা নির্বাচন স্তার সে প্রকাশ করচন্তি বিজু জনতা দল ତା ଦେହରୁ ସେମାନେ କୌଣସି ଗୋଟିଏ ମୌଳିକ ସମସ୍ୟାର ସମାଧାନ ତିନିଟା ଜାଗାରେ କରିନାହାନ୍ତି ମୁଁ ଗୋଟିଏ ଉଦାହରଣ କେବଳ ଦେବି ଜଳସେଚନରେ ସେମାନେ ନଅ ମସିହାରେ କହିଲେ ତେତିଶ ପରସେଣ୍ଟ ଜମିରେ ଜଳସେଚନ ଆମେ କରିବୁ ଗୋଟିଏ ଇଞ୍ଚ ଜମି ଜଳସେଚନ ହେଲାଣି ଉଣେଇଶ ପରସେଣ୍ଟରୁ ସତର ପରସେଣ୍ଟରୁ ଜଳସେଚନ କମିଗଲା ଟେଲ୍ୟାଣ୍ଡ ଏରିଆରେ ଦଶଲକ୍ଷ ହେକ୍ଟର ଜମି ଜଳସେଚନ କରିବେ କହିଲେ ଚଉଦ ମସିହାରେ ଗୋଟିଏ ଇଞ୍ଚ ଜମି ଜଳସେଚନ ହେଲାଣି ଉଣେଇଶ ମସିହାରେ ସେମାନେ କହିଲେ ତେତିଶ ଭାଗ ଜମିରେ ଜଳସେଚନ ପ୍ରତି ବ୍ଲକରେ କରିବୁ କଲେ ନାହିଁ କିନ୍ତୁ ନିର୍ବାଚନ ଇସ୍ତାହାର ହେଉଛି ସଂକଳ୍ପ ପତ୍ର ମୋଦି ଯେ ଦଶ ବର୍ଷ ଭିତରେ ଯାହା ଯାହା କହିଛନ୍ତି ଭାରତବର୍ଷରେ ନିର୍ବାଚନ ଇସ୍ତାହାର ଗୋଟି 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 ପୂରଣ କରିଛନ୍ତି ଆମ ପାଇଁ ଗର୍ବ ଗୌରବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯାହା କହିଛନ୍ତି କରିଛନ୍ତି ଓଡ଼ିଶାରେ ଯେଉଁ ନିର୍ବାଚନ ଇସ୍ତାହାର ଆମେ କହିଛୁ ଏକୋଇଶଟି ସଂକଳ୍ପ ସେ ଏକୋଇଶଟି ସଂକଳ୍ପକୁ କାର୍ଯ୍ୟକାରୀ ଆମେ କରିବୁ পাঁচ বর্ষ ভিতরে করবু যা পঁচস্তরি বর্ষ ভিতরে হয়ে নি আমি পাঁচ বর্ষের পুরা করবু এ বিশ্বাস মানে অস্তুম বহ ধন্যবাদ এবং এ নির্বাচন ইস্তহার সরকার পরবর্তন ইস্তহার এবং গোটি গোটি কার্য করিবার সংকল্প দিন সমস্ত বহ নমস্কার ভারত কি